ମାହାଙ୍ଗା ସରକାରୀ ପ୍ରାଣୀ ଚିକିତ୍ସାଳୟରେ ଅଭାବନୀୟ ପରିସ୍ଥିତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପ୍ରାଣୀ ଚିକିତ୍ସାଳୟରୁ ଆସିଛି ସାଂଘାତିକ ଅଭିଯୋଗ। ସରକାର ପଶୁପାଳନ କରିବା ପାଇଁ ବିଭିନ୍ନ ଯୋଜନା କରି ଆସୁଥିବା ବେଳେ ଏଠି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏଠି ଏଲ୍ଆଇ ମାନେ ନା ପରିଦର୍ଶନ କରୁଛନ୍ତି ନା ଉପଯୁକ୍ତ ଚିକିତ୍ସା ଯୋଗାଉଛନ୍ତି, ଆଉ ଚିକିତ୍ସା ପାଇଁ ଗଲେ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ପଶୁମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଟିକା ଯୋଗାଇ ଦିଆଯାଉ ନଥିବାରୁ ପ୍ରତିବର୍ଷ ଶହ ଶହ ପଶୁପକ୍ଷୀଙ୍କର ଜୀବନ ଯାଉଛି। ପ୍ରତିବର୍ଷ ଫାଟୁଆ, କୁର୍ମି, ଥଣ୍ଡା, ପତଳା ଝାଡ଼ା ଭଳି ଅନେକ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଗାଈମାନଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ବି ହୋଇଛି। ଯଦି ସରକାରରୁ ମାଗଣା ସବୁ ଆଉଛି, ଇଏ କିଛି ଦଉନାହାନ୍ତି, ସିଏ ଦଉନାହାନ୍ତି ତ ଆମକୁ ଦେଲେ ସିନା ହବ, ଆମେ ଭେଟେନାରୀ ଯାଇକି ମାଗୁଛି ବି ଦଉନାହାନ୍ତି। ଆଉ ଏଠି ଆଇଲେ ଇଞ୍ଜେକ୍ସନ ପଡ଼ୁଛନ୍ତି, କହୁଛନ୍ତି ଔଷଧ ପଇସା ଦିଅ, ଆଉ ଆମ ଆସିବା ଗାଡ଼ି ଭଡ଼ା ଦିଅ, ସବୁ ଦିଅ, ଫେଡ଼ିକି ମିଶେଇକି ଗୁଣିକି କହିଦେଉଛନ୍ତି 400-500 ଯାଉଛନ୍ତି, ନେଇକି ଯାଉଛନ୍ତି। କିଛି ମେଡିସିନ ପାଉନୁ କି ସହାୟତା କିଛି, ଗାଈ ଟ୍ରିଟମେଣ୍ଟ କରୁଛନ୍ତି, ପଇସା ନେଉଛନ୍ତି 500 ନେଉଛନ୍ତି, 500-1000 ଏମିତି ସେମାନେ କହୁଛନ୍ତି, ନା ଏତିକି ପଇସା ଦେଲେ ଆମେ ଯିବୁ, ଆଉ ଆମର ଗାଈଟା ଦିଏ ଯେତେବେଳେ ଖରାପ ପଇସା ଦେବାକୁ ବାଧ୍ୟ ହେଉଛୁ। ଆଉ ସେମାନେ ଯେଉଁମାନେ ପଇସା ନେଉଛନ୍ତି ସେ ସରକାର ଘରୁ ପଇସା ପାଉଛନ୍ତି, ପୁଣି ଆମ ପାଖରୁ ପଇସା ନେଉଛନ୍ତି। କି କୌଣସି ମେଡିସିନ ହେଉ କି ଦାନା ହେଉ ସବୁ କିଛି ନାହିଁ, ଯେଉଁମାନେ ଆସୁଛନ୍ତି କୋଉଠୁ ଦେଖିବାକୁ ସେମାନେ ହିଁ ପଇସା ନେଉଛନ୍ତି। ତେବେ ଏହି ପ୍ରାଣୀ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ମାହାଙ୍ଗା ବ୍ଲକର 37 ପଞ୍ଚାୟତ, କିନ୍ତୁ ସେବା ଯୋଗାଇବା ପାଇଁ ନାହାନ୍ତି କର୍ମଚାରୀ। ଦୁଇ ଜଣ ଚିକିତ୍ସକରେ ଚାଲିଛି ଏହି ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, ଯାହାଫଳରେ ବେସରକାରୀ ଲୋକମାନେ ସେବା ଯୋଗାଇ ଲୁଟୁଛନ୍ତି ଟଙ୍କା, ଯାହାଦ୍ୱାରା ସରକାରୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ପଶୁପାଳକ। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଔଷଧର ସମ୍ପୂର୍ଣ୍ଣ ବିବରଣୀ ତାଲିକା ମାଧ୍ୟମରେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ମରାଯିବାର ନିୟମ ଥିବାବେଳେ ସେଭଳି କିଛି ଦେଖିବାକୁ ମିଳିନାହିଁ ଏଠାରେ। ନାଇଁ, ଆମକୁ କିଛି ସାହାଯ୍ୟ ଦେଉନାହାନ୍ତି, କିଛି ଯୋଉ କଥା ମିଳୁଛି ଦେଉନାହାନ୍ତି। ଆମର ଯଦି ଗାଭୀ ହେଉଛି ଗାଈ, ଡାକିଲା ବେଳକୁ ଇଞ୍ଜେକ୍ସନ ଦେବାକୁ ପଇସା ନେଉଛନ୍ତି, କହୁଛନ୍ତି ଆମେ ଫିସ୍ ନେବୁ ଯେ ଆଉଛନ୍ତି ଇଞ୍ଜେକ୍ସନ ଦେବାକୁ। ଦୀର୍ଘ 4 ବର୍ଷ ତଳୁ ଫାର୍ମ ଆରମ୍ଭ କରିଥିଲି, ଆଉ ବର୍ତ୍ତମାନ ମୋର ମରି ମରି ଆଉ ପହଞ୍ଚିଲେଣି 24 ଆଜ୍ଞା ଛେଳିମାନଙ୍କୁ। 3 ଟିକା ଆଜ୍ଞା ଆସେ, PPR ଗୋଟେ ଟିକା ଆସେ, FNB ଟିକା ଆସେ, ଗୁଡ଼ଫକ୍ସ ଟିକା ଆସେ, ଏପର୍ଯ୍ୟନ୍ତ ଆଜ୍ଞା କୌଣସି ପ୍ରକାର ଟିକା ଆମ ପାଖରେ ପହଞ୍ଚି ପାରିନାହିଁ। ତା ଫଳରେ ଆଜ୍ଞା ଫାଟୁଆ ରୋଗ ହେଇକି ମରୁଛନ୍ତି, ପାଟିରେ ଛେଳିମାନଙ୍କର ଘା ଘୋଡ଼ି ହେଇଯାଉଛି। ଆମର ଡାକ୍ତରଖାନା ଟାଇମ୍ରେ ଆମେ ଯାଇପାରୁନୁ, କିନ୍ତୁ ପ୍ରାଇଭେଟ ଲୋକ ବହୁତ ଅଛନ୍ତି, ସେମାନେ ଯେଉଁ ଯାଉଛନ୍ତି, ଧରାଯାଉ ଆମକୁ ଡାକିଲେ ଆମେ ଡାକ୍ତରଖାନା ଟାଇମ୍ରେ ଯାଇପାରୁନୁ। ସେଇ ଟାଇମ୍ରେ ଅନ୍ୟ ଅନ୍ୟ ପ୍ରାଇଭେଟ ଲୋକଙ୍କୁ ଡାକିଦେଲେ, ପ୍ରାଇଭେଟ ଲୋକଙ୍କୁ ଡାକିକି ଲୋକ ଯେତେବେଳେ କାମ ଇଏ କରୁଛନ୍ତି, ସିଏ କେତେ ପଇସା ନେଉଛନ୍ତି କ'ଣ କହୁଛନ୍ତି ଆମେ କହିପାରିବୁନି, କିନ୍ତୁ ଆମର ଯେଉଁ ଟାଇପ୍ର ଯେଉଁ କାଟାଗୋରୀ ମେଡିସିନ ଆସୁଛି ସେ ମେଡିସିନ ଦିଆହେଉଛି। ଏବେ ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷମାନେ ଏହି ମାହାଙ୍ଗା ପ୍ରାଣୀ ଚିକିତ୍ସାଳୟ ଉପରେ ଦୃଷ୍ଟି ଦେଉଛନ୍ତି ଏବଂ ଟଙ୍କା ନେଉଥିବା ଏଲ୍ଆଇମାନଙ୍କ ବିରୁଦ୍ଧରେ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମାହାଙ୍ଗାରୁ ଅଶିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।